ପୁଣି ଚିନ୍ତା ବଢ଼ାଇଲା କରୋନାର ନୂଆ ଭାରିଏଣ୍ଟ। ଓଡ଼ିଶାରେ କୋଭିଡ୍ ନୂଆ ଭାରିଏଣ୍ଟ ଚିହ୍ନଟ, ପୁଣି ମାଡ଼ିବାରେ ଲାଗିଲାଣି କରୋନା। ବିଶ୍ୱରେ କରୋନା ମାମଲା ବଢ଼ୁଥିଲା ବେଳେ ଭାରତ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ଆଉ ଏହାରି ମଧ୍ୟରେ କୋଭିଡ୍ର ଓମିକ୍ରନ୍ ଭାରିଏଣ୍ଟ BF7 ଓଡ଼ିଶାରେ ଚିହ୍ନଟ ହୋଇଛି। ଓଡ଼ିଶାରେ ଚିହ୍ନଟ ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଗୁଜୁରାଟରେ 2 ଜଣ, ଓଡ଼ିଶାରେ 1 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନୂଆ ଭାରିଏଣ୍ଟ ଅକ୍ଟୋବରରେ ଚିହ୍ନଟ ହୋଇଥିଲା ବେଳେ ରିପୋର୍ଟରେ ପ୍ରକାଶ ପାଇଛି। ସମ୍ପ୍ରତି BF7 ଭାରିଏଣ୍ଟ ଚାଇନାରେ ଆତଙ୍କ ସୃଷ୍ଟି କରିଛି। ଅନ୍ୟପଟେ ଚାଇନାର କରୋନା ମହାମାରୀ ତାଣ୍ଡବ ଜାରି ରହିଥିଲା ବେଳେ ଏହାକୁ ନଜର ରଖି ଭାରତ ସରକାର ମଧ୍ୟ ସତର୍କ ହୋଇଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବିକ ଅଧ୍ୟକ୍ଷତାରେ ବରିଷ୍ଠ ଅଧିକାରୀ ଓ ବିଶେଷଜ୍ଞଙ୍କ ସହିତ ମହାମାରୀ ସ୍ଥିତିରେ ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଆଉ ଏହି ବୈଠକରେ କରୋନା ସ୍ଥିତିକୁ ନେଇ ପ୍ରତି ସପ୍ତାହରେ ବୈଠକ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଭିଡ଼କୁ ଗଲେ ମାସ୍କ ପିନ୍ଧିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଆଉ ଏହି ବୈଠକରେ ନୀତି ଆୟୋଗ ସଦସ୍ୟ ଡକ୍ଟର VK ପାଲ୍ କହିଛନ୍ତି ଯେ ବର୍ତ୍ତମାନ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଭିଡ଼ ଭିତରେ ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ପ୍ରତି ସପ୍ତାହରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ସମୀକ୍ଷା ବୈଠକ ହେବ। ପର୍ଯ୍ୟାପ୍ତ ପରିମାଣର ନମୁନା ପରୀକ୍ଷା କରାଯାଉଛି। ଆଉ ଏହା ମଧ୍ୟରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ ତାହା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍ଥିର କରିବ। ତେବେ ବର୍ତ୍ତମାନ ପାଇଁ କୌଣସି ନୂତନ ଗାଇଡ଼ଲାଇନ୍ ଦିଆଯାଉ ନାହିଁ।